जगदानन्दकन्दाय प्रणतार्थी हराय च नीलाचल निवासाय चतुर्धामृतये नमः। चतुर्धामृतये नमः। जय जगन्नाथ। विश्वर अगणित मानव जाति जनसमूह एवं लोकमानंकु सचेतन वार्ता कार्यक्रमर आउ एक नूतन अध्याय को स्वागत। आजिर कथावस्तुर शीर्षक केउ ग्रंथरे कहा नाम लेखा अछि न जानी खुशी हेबा मूर्खतार परिचय। आसंतु कथा को विस्तृत भाव में आलोचना करिबा। दिनकर घटना मर्त्य भ्रमण रे महर्षि नारद आसिछन्ति। भेट होइछन्ति सेई शिवंकर स्वरूप अंजना नंदन मारुति बा हनुमान सहित भेट होला परे मने मने भावुछन्ति मु समस्तंक ठारु श्रेष्ठ आउ भगवानंकर बा विष्णुंकर मु अति प्रिय मने मने भावुछन्ति नारद। काहींकि ना सदा सर्वदा नारायण नाम को तुंडरे उच्चारण करुछन्ति, ताहा मध्य निजे वीणा वादन करी संगीतर ताले ताले संगीत वाद्यर ताले ताले नृत्य करी अति सुंदर सरल भाव रे नारायण नाम कीर्तन अहर्निशि करी चलीछन्ति। केवल यही कारणरू नारद मने मने भावुछन्ति भगवानंकर जते भक्त अछन्ति से समस्तंक भितरे मु होउछि श्रेष्ठ। यही भावना रे निजर अंतर्मन रे यही भावना रे हनुमान को सामान्य मने करी पचारुछन्ति हनुमान तुमको किछि कथा पचारि भी कहि पारिबो कि? हनुमान उत्तर देले कुहंतु जदि जानिथिबी तो कहि पारिबे। एबे महर्षि नारद कहिले अच्छा कहिलो देखी ये विश्व रे भगवानंकर अति प्रिय बा मुख्य भक्त किए? सांगे सांगे हनुमान विनम्रता पूर्वक हाथ जोड़ी कहिले हे महर्षि मु तो जड़मती बानर मुबा अधिका कौन कहिबी एमितिरे मु तो चाकरटाए सेवकटाए भक्त कथा कहिबा मो पक्षे असंभव। ये कथा को सुनी मने मने उत्फुल्लित है नारद हनुमान को प्रत्युत्तर देले ठीक कथा तुम विचार ठीक। एबे हनुमानंकर ये कथा नारद को सुहाइला एवं मने मने खुशी होई नारद हनुमान को कहिले
ଆଚ୍ଛା ଗୋଟେ କଥା ଆଉ କହିବି ନା? ହଁ କୁହନ୍ତୁ। ନା ମୁଁ ତ ଯାଉଥିଲି ଟିକେ ବୈକୁଣ୍ଠାଧିପତିଙ୍କର ଦର୍ଶନ ନିମନ୍ତେ, ତମେ ଚାଲୁନ ଟିକେ ସାଥୀ ହେଇକି ଯିବା। ଏବେ ହନୁମାନ ମଧ୍ୟ ପ୍ରସ୍ତାବରେ ସହମତି ପ୍ରଦାନ କଲେ, ରାଜି ହେଇଗଲେ। କହିଲେ ଠିକ୍ ଅଛି, ଯଦି ଆପଣଙ୍କ ଭଳି ମହାନ ମହର୍ଷିଙ୍କ ସହିତ ଯିବାର ସୁଯୋଗ ମିଳୁଛି ତ ମୁଁ ତାକୁ ହତାଦର କେମିତି କରିପାରିବି। ଏବେ ଦୁଇ ଜଣ ଯାକ ସାଥୀ ହୋଇ ବୈକୁଣ୍ଠାଧିପତିଙ୍କ ନିକଟରେ ଉପସ୍ଥିତ ହେଲେ। ଏ କଥାକୁ ଜାଣିପାରିଲେ କିଏ ସେ? ନା ଅନ୍ତର୍ଯାମୀ ନାରାୟଣ। ତେଣୁ ଅନ୍ତର୍ଯାମୀ ନାରାୟଣ କ'ଣ କଲେ ନା ଏମାନଙ୍କ ପହଞ୍ଚିବା ପୂର୍ବରୁ ଖଣ୍ଡିଏ ପୋଥି ଧରି ଖେଳଉଛନ୍ତି, ଆଡ଼ଉଛନ୍ତି, ଯେମିତିକି ପୋଥିରୁ କିଛି ଖୋଜୁଛନ୍ତି, କିଛି ଠିକଣା, କିଛି ତାଲିକା, କିଛି ନାଁ, ଯାହା ବି ହଉ କିଛି ଖୋଜୁଛନ୍ତି। ଏଇ ଖୋଜିବାର ଅଭିନୟରେ ବ୍ୟସ୍ତ ଅଛନ୍ତି ବୈକୁଣ୍ଠାଧିପତି ବା ବିଷ୍ଣୁ। ଠିକ୍ ଏହି ସମୟରେ ଆଗରେ ନାରଦ, ପଛରେ ହନୁମାନ ଯାଇକି ଦଣ୍ଡାୟମାନ ହେଲେ। ଉଭୟ ବିଷ୍ଣୁଙ୍କୁ ପ୍ରଣାମ କଲେ ଏବଂ ବିଷ୍ଣୁଙ୍କର କହିବା ପରେ ଦୁଇ ଜଣ ଆସନ ମଧ୍ୟ ଗ୍ରହଣ କଲେ। ଆସନ ଗ୍ରହଣ କଲା ପରେ ନାରଦ ତ ଉତ୍ସୁକତା ମନ ନେଇ ଯାଇଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ତରତର ହେଇ ନାରାୟଣଙ୍କୁ ପଚାରିଲେ, କହିଲେ ହେ ପ୍ରଭୁ, କିଛି ପଚାରି ପାରିବି କି? ନା ହଁ ନାରଦ ପଚାରି ପାରିବ। ନା ଆପଣ ଯେଉଁ ପୋଥି ଖଣ୍ଡକ ଦେଖୁଛନ୍ତି ତାହା କ'ଣ କି? ନା ନାରଦ, ମୁଁ ଆଜି ଟିକେ ଭକ୍ତମାନଙ୍କର ତାଲିକାଟା ଟିକେ ଦେଖୁଥିଲି। ନାରଦଙ୍କ ମନ ଆଉ ଟିକେ ଖୁସିରେ ବିହ୍ୱଳ ହୋଇଗଲା, ଆହୁରି 2 ଗୁଣ ବଢ଼ିଗଲା। ନାରଦ ମନେ ମନେ ଭାବିଲେ, ଯାହା ହଉ ଆଜି ମୁଁ ହିଁ ଭାବିଛି ଯେ ନାରାୟଣଙ୍କର ସବୁଠୁ ପ୍ରିୟ ଭକ୍ତ ମୁଁ। ଆଉ ଯେତେ ଭକ୍ତ ଅଛି ଯଦି ସେମାନଙ୍କର ତାଲିକା କରାଯାଏ ତାହେଲେ ମୋ ନାଁ ସର୍ବୋଚ୍ଚ ସ୍ତରରେ ଥିବ। ଏ କଥା ମୁଁ ଆଜି ଭାବିଛି। ଦେଖ ଏପଟେ ପ୍ରଭୁ ମଧ୍ୟ ସେଇ ଭକ୍ତ ତାଲିକାକୁ ହିଁ ଦେଖୁଛନ୍ତି। ଏଇ ଭାବନାରେ ନାରଦ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ ଏବଂ ଅନୁରୋଧ କଲେ ବିଷ୍ଣୁଙ୍କୁ, ହେ ପ୍ରଭୁ, ଆପଣ ଯେଉଁ ଭକ୍ତମାନଙ୍କର ତାଲିକାଟି ଦେଖୁଛନ୍ତି କ'ଣ ଦୟା କରିବେ ମୋ ଉପରେ ଟିକିଏ? ନା ହଁ କୁହନ୍ତୁ। ନା କ'ଣ ମୁଁ ସେ ପୋଥିଟିକୁ ଦେଖିପାରିବି କି? ଯେଉଁ ପୋଥିରେ ଭକ୍ତମାନଙ୍କର ତାଲିକା ଲେଖାଯାଇଛି ମୁଁ ସେ ପୋଥିଟାକୁ ଟିକେ ଦେଖିବାକୁ ଚାହୁଁଛି, ପଢ଼ିବାକୁ ଟିକେ ଚାହୁଁଛି, ଜାଣିବାକୁ ଚାହୁଁଛି। ତ ହଁ, ଅସୁବିଧା କ'ଣ ଅଛି? ସାଙ୍ଗେ ସାଙ୍ଗେ ନାରଦଙ୍କ ହାତକୁ ବଢ଼େଇ ଦେଲେ ନାରାୟଣ ଭକ୍ତମାନଙ୍କର ତାଲିକା ଲେଖାଥିବା ପୋଥିଟି। ଏବେ ଭକ୍ତମାନଙ୍କର ତାଲିକାର ପ୍ରଥମ ନାମ ନାରଦ ମହର୍ଷିଙ୍କର ଅଛି। ୟାକୁ ଦେଖିଦେଲା ପରେ ନାରଦଙ୍କ ଖୁସିର ଆଉ ସୀମା ରହିଲାନି। ମନେ ମନେ ଖୁସି ହୋଇ ପୋଥିର ପୃଷ୍ଠାକୁ ଲେଉଟେଇ ଚାଲିଲେ, ଖୋଜି ଚାଲିଲେ। ହନୁମାନ ତ ପାଖରେ ଅଛନ୍ତି, ଆଉ ହନୁମାନ ବି ପ୍ରଭୁଙ୍କର ବହୁତ କାମ କରିଛନ୍ତି, କରନ୍ତି ମଧ୍ୟ। ଏଥିରେ ହନୁମାନଙ୍କର ନାଁ ଅଛି କି ନାହିଁ ଏଇ କଥାକୁ ଖୋଜି ଚାଲିଲେ। ଦେଖିଲେ ସମ୍ପୂର୍ଣ୍ଣ ପୋଥିଟାକୁ ଖେଳେଇ ଦେଖିଦେଲେ, କିନ୍ତୁ ସେଥିରେ ହନୁମାନଙ୍କର ନାଁ ପାଇଲେ ନାହିଁ। ଅନ୍ୟ ଭକ୍ତମାନଙ୍କର ନାଁ ତ ମିଳିଲା, କିନ୍ତୁ ସେଥିରେ ହନୁମାନଙ୍କର ନାଁ ଦେଖିବାକୁ ମିଳିଲା ନାହିଁ। ଏବେ ନାରଦଙ୍କର ଖୁସି ଆଉ ଟିକେ ବଢ଼ିଗଲା। ନାରଦ ହନୁମାନଙ୍କୁ ସାମାନ୍ୟ ମନେ କରି କହିଲେ, ହନୁମାନ, ତୁମେ ତ ପ୍ରଭୁଙ୍କର
ଏତେ କାମ କରୁଛ, ପ୍ରଭୁଙ୍କର ପାଇଁ ନିଜକୁ ସମର୍ପିତ କରିଛ, କାହିଁ ତୁମ ନାଁ ତ ଏ ଭକ୍ତ ତାଲିକାରେ ନାହିଁ। ହନୁମାନ ହାତ ଯୋଡ଼ି କହିଲେ, ହେ ମହର୍ଷି, ମୁଁ ତ ଆପଣଙ୍କୁ କହିଥିଲି ମୁଁ ତ ମହାପ୍ରଭୁଙ୍କର ଗୋଟେ ସେବକ, ଗୋଟେ ଦାସ, ଗୋଟେ ଚାକର। ତେଣୁ ମୁଁ ତ ଦାସ, ମୋର ନାଁ ଭକ୍ତ ତାଲିକାରେ କେଉଁଠୁ ଆସିବ? ଏତିକି କହି ହନୁମାନ ନୀରବ ରହିଲେ। ଏଇ ସମୟ ଭିତରେ ହନୁମାନଙ୍କର ଆଉ ନାରଦଙ୍କର ଏଇ କଥୋପକଥନ ଭିତରେ ମହାପ୍ରଭୁ ନାରାୟଣ ଆଉ ଗୋଟିଏ ପୋଥିକୁ ଧରିଥାନ୍ତି। ଏବେ ନଜର ପଡ଼ିଗଲା ନାରଦ ମହର୍ଷିଙ୍କର। ନାରଦ ମହର୍ଷି ଦେଖିଲେ ଯେ ନାରାୟଣ ଆଉ ଖଣ୍ଡିଏ ପୋଥି ଧରିଛନ୍ତି, ଆଉ ତାକୁ ଦେଖୁଛନ୍ତି। ଏବେ ନାରଦଙ୍କର ଉତ୍ସୁକତା ଆହୁରି ବଢ଼ିଗଲା। ନିଜକୁ ସମ୍ଭାଳି ନ ପାରି ନାରଦ କହିଲେ ମହାପ୍ରଭୁ। ନାରାୟଣ କହିଲେ, ହଁ କୁହ ନାରଦ। ନା ଭକ୍ତମାନଙ୍କର ତାଲିକାରେ ତ ମୋ ନାଁଟି ଆପଣ ପ୍ରଥମ ସ୍ଥାନରେ ରଖିଛନ୍ତି। ନା ହଁ, ତୁମ ନାଁ ପ୍ରଥମ ସ୍ଥାନରେ ଅଛି। ନା ତେବେ ଏ ଯେଉଁ ପୋଥି ଖଣ୍ଡକୁ ଆପଣ ଧରିଛନ୍ତି ତାହା କ'ଣ? ନା ଏହା ମଧ୍ୟ ଭକ୍ତମାନଙ୍କର ତାଲିକା। ଏବେ ନାରଦ ପଚାରିଲେ, କ'ଣ ଏଇ ପୋଥିର ଅବଶିଷ୍ଟାଂଶ, ଅର୍ଥାତ୍ ଏ ପୋଥିରେ ଭକ୍ତମାନଙ୍କର ତାଲିକା ଲେଖିବାକୁ ଜାଗା ନ ମିଳିବାରୁ ଅନ୍ୟ ଏକ ପୋଥିର ଆବଶ୍ୟକତା ପଡ଼ିଛି? ଏବେ ନାରାୟଣ କହିଲେ, ନା ତେବେ ଏ ପୋଥିରେ କେଉଁ ଭକ୍ତମାନଙ୍କର ନାଁ? ନା ତୁମେ ଯେଉଁ ଭକ୍ତମାନଙ୍କର ତାଲିକା ଦେଖିଛ ବା ଦେଖିଲ, ଏବେ ଯେଉଁଥିରେ ତୁମ ନାଁ ପ୍ରଥମ ସ୍ଥାନରେ ଅଛି, ସେଥିରେ ଯେଉଁମାନଙ୍କର ନାଁ ଲେଖା ଅଛି ସେମାନେ ମୋତେ ଭଜନ କରନ୍ତି, ସେମାନେ ମୋତେ ଖୋଜନ୍ତି, ସେମାନେ ମୋ ନିକଟକୁ ଆସିବା ପାଇଁ ଚେଷ୍ଟା କରନ୍ତି, ସେମାନେ ମୋ ଅଙ୍ଗ ସଙ୍ଗ ଲାଗି ହେବା ପାଇଁ, ପାଇବା ପାଇଁ ଚେଷ୍ଟା କରନ୍ତି। ନାରଦ ଆଶ୍ଚର୍ଯ୍ୟ ହେଲା। ଏବେ ମହାପ୍ରଭୁ କହିଲେ, ନାରଦ କ'ଣ ଆଶ୍ଚର୍ଯ୍ୟ ହେଉଛ କି? ନା ହଁ, ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଉଛି। ତେବେ ଏ ଯେଉଁ ପୋଥିରେ, ଏଥିରେ ଯେଉଁ ନାମ ଉଲ୍ଲେଖ ଅଛି, ସେଥିରେ କେଉଁମାନଙ୍କର ନାଁ ଅଛି? ନା ଏଥିରେ ଯେଉଁ ଭକ୍ତମାନଙ୍କର ନାଁ ଉଲ୍ଲେଖ ଅଛି, ଏମାନଙ୍କୁ ଭଜନ ମୁଁ କରେ। ଏ ପୋଥିରେ ଯେଉଁ ଭକ୍ତମାନଙ୍କର ନାଁ ଲେଖା ଅଛି ସେମାନେ ମୋତେ ଭଜନ କରନ୍ତି, କିନ୍ତୁ ଏ ଯେଉଁ ପୋଥିଟି ମୁଁ ଧରିଛି, ଏ ପୋଥିରେ ଯେଉଁ ଭକ୍ତମାନଙ୍କର ନାଁ ଲେଖା ଅଛି ସେ ଭକ୍ତମାନଙ୍କୁ ମୁଁ ଭଜନ କରେ। ଅର୍ଥାତ୍ ସେମାନଙ୍କୁ ସାକ୍ଷାତ ହେବା ପାଇଁ ମୋ ମନ ବ୍ୟାକୁଳ ହୁଏ। ମୁଁ ଖୋଜେ ସେମାନଙ୍କର ସଙ୍ଗ ଲାଭ କରିବା, ମୁଁ ସେମାନଙ୍କୁ ସାକ୍ଷାତ କରିବାକୁ ଯାଏ, ସେମାନଙ୍କ ସହିତ ମୁଁ କଥା ହେବାକୁ ଚାହେଁ, ସେମାନଙ୍କୁ ଭେଟ ହେବାକୁ ମୁଁ ଚାହେଁ, ସେମାନଙ୍କୁ କିଛି ଦେବାକୁ ମୁଁ ଚାହେଁ, ସେମାନଙ୍କ ନାମ ଭଜନ ମୁଁ କରେ, ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ମୁଁ ମନେ ପକାଏ। ଏବେ ନାରଦଙ୍କର ଉତ୍ସୁକତା ବହୁଗୁଣିତ ହୋଇଗଲା। ଉତ୍ସୁକତାର ସହିତ ନାରଦ କହିଲେ, ମହାପ୍ରଭୁ ଦୟାକରି ପୋଥି ଖଣ୍ଡକ ଦେଖିବା ପାଇଁ ମୋତେ ଅନୁମତି ମିଳିବ କି? ସାଙ୍ଗେ ସାଙ୍ଗେ ମହାପ୍ରଭୁ ବଢ଼େଇ ଦେଲେ। ନାରଦ ମହର୍ଷି ଦେଖୁଛନ୍ତି ସେ ପୋଥିରେ ପ୍ରଥମ ସ୍ଥାନରେ ହନୁମାନଙ୍କର ନାମ ହିଁ ଲେଖା ଅଛି। ଆଉ ତା ଭିତରେ ନିଜର ନାମକୁ ଖୋଜିଲେ। କେବଳ ଯେ ହନୁମାନଙ୍କର ନାଁ ଲେଖା ଅଛି ତାହା ନୁହେଁ, ସେଥିରେ
ଅନେକ ଭକ୍ତମାନଙ୍କର ନାଁ ମଧ୍ୟ ଲେଖା ଅଛି। ତେଣୁ ସେଇ ଭିତରେ ନାରଦ ତାଙ୍କର ନିଜ ନାମଟିକୁ ଖୋଜିଲେ, ଯେଉଁଥିରେ ନିଜର ନାମ ଲେଖା ନଥିଲା। ଏଇଠି ନାରଦଙ୍କ ମନରେ ଥିବା ଯେଉଁ ଆନନ୍ଦ, ଯେଉଁ ଉଲ୍ଲାସ, ମନରେ ଥିବା ଯେଉଁ ଗର୍ବ ଯେ ମୁଁ ଶ୍ରେଷ୍ଠ ଭକ୍ତ, ମୁଁ ଭଗବାନଙ୍କର ଅତି ପ୍ରିୟ, ମୁଁ ବିଷ୍ଣୁଙ୍କର ଅତି ପ୍ରିୟ, ଏଇ ଯେଉଁ ଭାବନା ମନ ଭିତରେ ଥିଲା ସାଙ୍ଗେ ସାଙ୍ଗେ ଭାଙ୍ଗି ଚୁରମାର ହେଇଗଲା। ତେବେ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଏ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରାଯାଉଛି। ଆପଣମାନେ ବିଚାର କରନ୍ତୁ, ଆପଣମାନଙ୍କର ନାଁ ଯଦି କୌଣସି ପୋଥିରେ ବା କୌଣସି ଗ୍ରନ୍ଥରେ ଲେଖା ଅଛି, ତାହା କେଉଁ ଶ୍ରେଣୀର? ଭଗବାନ ଆପଣଙ୍କ ନାଁକୁ ଭଜନ କରୁଛନ୍ତି ନା ଆପଣମାନେ ଭଗବାନଙ୍କୁ ଭଜନ କରୁଛନ୍ତି? ତାହା କେଉଁ ଶ୍ରେଣୀର? ୟାର ଉତ୍ତର ଆପଣମାନେ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ବା ଏପିସୋଡ଼ ମାଧ୍ୟମରେ ବା ଏ ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଜି ପାଇଁ କଥାବସ୍ତୁକୁ ଏଇଠି ବିରାମ ଦେଉଛି। ଜୟ ଜଗନ୍ନାଥ।